ଘରକୁ ଆଜି ସ୍ପେଶାଲ ଗେଷ୍ଟ ଆସୁଛନ୍ତି। ସେଥିପାଇଁ ସକାଳୁ ଉଠିକି ମୁଁ ପ୍ରଥମେ ଗାଧୁଆ ସାରିକି କିଚେନକୁ ପଳେଇ ଆସିଲି ରୋଷେଇ କରିବା ପାଇଁ। ସକାଳୁ ରୋଷେଇ ନ କଲେ ଦ୍ୱିପହର ଟାଇମରେ ଟୋଟାଲି କିଚେନକୁ ପଶି ହେବନି। ସେଥିପାଇଁ ସକାଳୁ ମୁଁ ପୂଜା ବି କରିନି, କିଛି ଜଳଖିଆ ବି ଖାଇନି, ରୋଷେଇ କରୁଛି। ସ୍ପେଶାଲ ଗେଷ୍ଟ ସହିତ ମୋ ନାନୀ ଆଉ ଭାଇନା ବି ଆସିବେ। ସେଥିପାଇଁ ମୁଁ ଜଲ୍ଦି ରୋଷେଇ କରିଦେଉଛି। ଆସିଲେ ଯେମିତି ନାନୀ ସହିତ ଟିକେ ଗପସପ କରିବି। ଗରମରୁ ରକ୍ଷା ପାଇବି ବୋଲି ସକାଳୁ ରୋଷେଇ କରୁଛି, କିନ୍ତୁ ସକାଳୁ ବି ଏତେ ଗରମ ଲାଗୁଛି ଯେ ମୋତେ ଲାଗୁଛି ଯେମିତି ମୁଁ ଅଧା ସିଝି ସାରିଲିଣି। ରୋଷେଇ ମୋର କମ୍ପ୍ଲିଟ୍ ହେଇନି, ଇଆଡ଼େ ଭାଇ ପଳେଇ ଆସିଲେଣି। ସକାଳୁ ଜଳଖିଆ କିଛି ବନା ହେଇନଥିଲା, ଇଆଡ଼େ ଭାଇ ଆସିକି ପହଞ୍ଚିଗଲେ। ଭାଗ୍ୟ ଭଲ, ଭାଇ କିଛି ଟିଫିନ୍ ନେଇକି ଆସିଛନ୍ତି ଆମ ସମସ୍ତଙ୍କ ପାଇଁ। ଭାଇ ଖାଇସାରିଲା ପରେ ମୋତେ ମାଗୁଛନ୍ତି ପାଣି ପିଇବା ପାଇଁ। ମୁଁ ମନା କରିବାରୁ ମୋତେ କହୁଛନ୍ତି ନା ନା, ମୋ ତଣ୍ଟିରେ ଟିକେ ଲଟକି ଯାଇଛି, ମୋତେ ପାଣି ଟିକେ ଦେ, ମୁଁ ପିଇବି। ଆଉ ମୋ ଭାଇଙ୍କୁ ପାଣି ଗ୍ଲାସଟେ ଦେଲି ପିଇବା ପାଇଁ। ଭାଇ ଜଳଖିଆ ଆଣିକି ମୋ ମୁଣ୍ଡ ହାଲକା କରିଦେଲେ, କାରଣ ଯଦି ଜଳଖିଆ ଆଣିନଥାନ୍ତେ ମୋତେ ଆମ ସମସ୍ତଙ୍କ ପାଇଁ ଜଳଖିଆ ବନେଇବାକୁ ପଡ଼ିଥାନ୍ତା। ଘରେ କିଛି ସାମାନ ଦରକାର ଥିଲା, ସେଥିପାଇଁ ଭାଇ ନେଇକି ଆସିଥିଲେ, ତାକୁ ଦେଇଦେଲେ ଆଉ ପଳେଇ ଗଲେ। ରହିଲେନି କାରଣ ତାଙ୍କର ଗାଁରେ କିଛି କାମ ଅଛି। ଭାଇ ଯାଇସାରିଲା ପରେ ମା ଝିଅ ଆମେ ଘର ଭିତରକୁ ଆସିଲୁ। ଆଉ ଏଠି ପୁତୁରା ମୋର ଚାଉଳ ଭର୍ତ୍ତି କରୁଛି। ଭାଇ ଗାଁରୁ ଚାଉଳ ଆଣିଦେଇଥିଲେ। ପୁତୁରା ତ ମୋର ବାହୁବଲି, ଆଉ ଯେତେ ବଡ଼ ବସ୍ତା ହଉନା କାହିଁକି ସେ ଉଠେଇଦେବ। ତାପରେ ମୁଁ ଆସିଲି ସୋଫା ସଜାଡ଼ିବା ପାଇଁ, କାରଣ ସୋଫାଟା ଉଚ୍ଚା ନିଚା ହେଇକି ରହୁଛି। ମୁଁ ଟୋଟାଲି ଭଲସେ ତାକୁ ସମାନ ଭାବରେ ପକାଇ ପାରୁନି। ସେଥିପାଇଁ ମୋ ପୁତୁରାକୁ କହିଲି ତୁ ଟିକେ ସଜାଡ଼ି ଦେ। ଏବେ ସମାନ ହେଇଗଲା, ଆଉ ମୁଁ ଆସିଲି ବେଡ଼ସିଟ୍ ପକାଇବା ପାଇଁ। ସୋଫାଟା ପୁରୁଣା ହେଇସାରିଲାଣି, ଭଲ ଦେଖାଯାଉନି। ସେଥିପାଇଁ ଭାବିଲି ବେଡ଼ସିଟ୍ ଯଦି ତା ଉପରେ ପକାଇଦେବି ତାହେଲେ ଭଲ ଦେଖାଯିବ। ସୋଫା ଉପରେ ଟିକେ ଲଦି ହେଇଛି ନା ନାହିଁ ରେଷ୍ଟ କରିବି ବୋଲି ଆଡ଼େ ନାନୀ ଆଉ ଭାଇନା ଦୁଇ ଜଣ ଯାକ ପଳେଇ ଆସିଲେଣି। ଭଲ ହେଲା ନାନୀ ଜଲ୍ଦି ପଳେଇ ଆସିଲା, ମୋତେ ଟିକେ କାମରେ ହେଲ୍ପ କରିବ। ନାନୀ ଆସିଗଲା, ଆଉ କିଛି ଟେନସନ୍ ନାହିଁ, କାରଣ ରୋଷେଇ ଯାହା ବି ମୁଁ ଅଧା କରିଛି ନାନୀ ଆଉ ମୁଁ ମିଶିକି ଦୁଇ ଜଣ ଯାକ ରୋଷେଇ କରିଦେବୁ। ନାନୀ ଆସିଲା ମାଆଙ୍କୁ ପ୍ରଣାମ କରିବା ପାଇଁ। ମା ମୋର ଭାରି ଖୁସି, ତା ଝିଅ ଜ୍ୱାଇଁଙ୍କୁ ଦେଖିଲେ ମା ମୋର ବହୁତ ଖୁସି ହେଇଯାଏ। ଆଉ ମୁଁ ଚାଲିଲି ଭାଇନା ନାନୀକୁ କୋଲ୍ଡ ଡ୍ରିଙ୍କସ୍ ଦେବା ପାଇଁ। ମା କ'ଣ ପଲିଥିନରେ ଗୁଡ଼େ ନେଇକି ଆସିଲାଣି, ଆରିସା ପିଠା ନା କାକରା ପିଠା, ମୁଁ ଜାଣିପାରୁନି ଏଗୁଡ଼ାକୁ କ'ଣ କୁହାଯାଏ। ମା କହୁଛି ଏଗୁଡ଼ାକ ହେଉଛି ଶୁଆଁଳି ପିଠା। ନାନୀ ଘରକୁ ଆସିବ ମାନେ ସେ ସବୁ ନେଇକି ଆସିବ, ପିଠା ନେଇକି ଆସିବ, ମିଠା ବି ନେଇକି ଆସିବ, ଆଉ ତା ବାଡ଼ିରେ ଯାହା ଯାହା ବି ଲଗେଇଥିବ ସବୁ ନେଇକି ଆସିବ। ଗୋଟେ ବେଗରେ ସେ ଫୁଲ୍ କରିକି ପୁରା ପନିପରିବା ହିଁ ଆଣିଛି, ମାନେ ସେ ନିଜେ ଲଗେଇଛି ତା ବାଡ଼ିରେ, ସେ ପରିବା ଗୁଡ଼ାକ ଆଣିଛି। କେତେ ଖୁସି ଥିଲି ମୁଁ ନାନୀ ଆସିଲେ ଦୁଇ ଜଣ ଯାକ ମିଶିକି ରୋଷେଇ କରିବୁ ବୋଲି, କିନ୍ତୁ ଦେଖିଲା ବେଳକୁ ଏଠି ମ୍ୟାଡ଼ାମ୍ ବସିକି ଖାଉଛନ୍ତି। ଏଠି ଭେଣ୍ଡି କାଟୁଛି ମୋ ପୁତୁରା ପାଇଁ, କାରଣ ଆଉ ଗୋଟେ ମୋର ପୁତୁରା ଅଛି, ସେ ଟୋଟାଲି ନନଭେଜ୍ ହିଁ ଖାଏନି। ତା ପାଇଁ ଭେଣ୍ଡି ଭଜା ତା ସହିତ ଡାଲମା ବି କରାହେଇଛି। ଯାହା ବି ରୋଷେଇ କରେ ଦେଖିବା ପାଇଁ ବହୁତ ହିଁ ଭଲ ଲାଗେ, କିନ୍ତୁ ଖାଇଲା ବେଳକୁ ଟିକେ ଟେଷ୍ଟ କମିଯାଇଥାଏ। କିନ୍ତୁ ମୋତେ ଲାଗୁଛି ଆଜି ମୁଁ ଭଲସେ କରିଛି, ଆଜି ବହୁତ ଭଲସେ କରିଛି। ଦେଖାଯାଉ ଖାଇକି ନାନୀ ଭାଇନା କ'ଣ କହୁଛନ୍ତି। ଜଲ୍ଦି ବାଢ଼ିକି ଦେଇପାରୁନି ବୋଲି ନାନୀ ଆସିକି ମୋ ପାଖରେ ହାଜିର। ଯାହା ହଉ ସେଇ ବାହାନାରେ ସେ ଆସିକି ମୋତେ ଟିକେ ହେଲ୍ପ କଲା। ମୁଁ ଯାହା ବି ଖାଇବା ବାଢ଼ିଥିଲି ସେ ନେଇକି ଖାଇବା ଦେଇଦେଲା। ଭାଇନାଙ୍କର ଖାଇବା ଟାଇମ୍ ହେଇଗଲାଣି, ଆଉ ମୁଁ ଜଲ୍ଦି ବାଢ଼ିକି ଦେଇପାରୁନି। ଭାଇନା ଏଠି ମୋତେ ମନା କରୁଛନ୍ତି ଏତେ ମାଛ ପିସ୍ ମୋତେ ଦେନି, ଘରର ବଡ଼ ଜ୍ୱାଇଁ ତ ବେଶୀ ମାଛ ଖାଇବା ଦରକାର। ଭେରାଇଟି ଭେରାଇଟି ଷ୍ଟାଇଲରେ ସମସ୍ତେ ବସିକି ଖାଉଛନ୍ତି। ମା ପୁରା ଗୋଡ଼ ଲମ୍ବେଇକି ବସିଛି, ନାନୀ ଚକାସନ ପକେଇକି ବସିଛି, ଆଉ ଭାଇନା ବି ଗୋଟେ ଷ୍ଟାଇଲରେ ବସିକି ଖାଉଛନ୍ତି। ଭାବିଥିଲି ସମସ୍ତେ ଖାଇସାରିଲା ପରେ ଯାଇକି ମୁଁ ଖାଇବି, କାହାର କ'ଣ ଦରକାର ପଡ଼ିବ ସେଥିପାଇଁ ମୁଁ ବସିଥିଲି, କିନ୍ତୁ ଦେଖିଲା ବେଳକୁ କାହାର କିଛି ବି ଦରକାର ପଡ଼ିଲାନି, ସେଥିପାଇଁ ମୁଁ ଖାଇଦେଲି। ଖାଇସାରିକି ଆମେ ସମସ୍ତେ ଏଠି ରେଷ୍ଟ କରୁଛୁ। ଆଉ ଏଠି ପୁତୁରା ଆମର ମୋବାଇଲ ତାର ଦେଖୁଛି, ଯେହେତୁ ତାର ହଷ୍ଟେଲରେ ଆଲାଉ ନାହିଁ ମୋବାଇଲ, ସେଥିପାଇଁ ସେ ତାର ମୋବାଇଲ ଦେଖିବାରେ ବ୍ୟସ୍ତ। ଏଠି ମା ଝିଅ ମୁହଁକୁ ମୁହଁ ଦେଇକି କଥାବାର୍ତ୍ତା ହେଉଛନ୍ତି। ନାନୀ ଫୋନ୍ କରିକି ବୁଝୁଛି ସ୍ପେଶାଲ ଗେଷ୍ଟ ମାନେ କେତେବେଳେ ଆସିବେ, କିନ୍ତୁ ଦୁର୍ଭାଗ୍ୟବଶତଃ ସ୍ପେଶାଲ ଗେଷ୍ଟ ମାନେ ଆଜି ଆସିପାରିବେ ନାହିଁ। ସେଥିପାଇଁ ନାନୀ ରେଡ଼ି ହେଉଛି ତା ଘରକୁ ଯିବା ପାଇଁ। ଏଠି ମା ବ୍ୟାଗ୍ ସଜାଡ଼ି ଦେଉଛି ନାନୀ ନେବ ବୋଲି। ମୁଁ ଆସିଲି କିଚେନକୁ ଚା ବନେଇବା ପାଇଁ। ଭାଇନା ଯେହେତୁ ଶୋଇଥିଲେ ତ ଭାବିଲି ଟିକେ ତାଙ୍କ ନିଦ ଛାଡ଼ିଯିବ, ଚା ଟିକେ ଦେଇଦେଲେ, କାରଣ ଏମାନେ ବାଇକ୍ରେ ହିଁ ଯିବେ। ମା ମୋର ବହୁତ ଖୁସି, ସେ ତା ଝିଅମାନଙ୍କୁ ଦେଖିଲେ ଯେତିକି ଖୁସି ହୁଏନି, ତା ଜ୍ୱାଇଁମାନଙ୍କୁ ଦେଖିଦେଲେ ସେ ବହୁତ ଖୁସି ହେଇଯାଏ। ଚା ପିଇକି ନାନୀ ଆଉ ଭାଇନା ବାହାରି ପଡ଼ିଲେ ତାଙ୍କ ଘରକୁ ଯିବା ପାଇଁ, ଆଉ ନାନୀ ଏଠି ମାଙ୍କୁ ପ୍ରଣାମ କରିକି ବାହାରୁଛି।
ଭାଇନା ପୁତୁରା ସବୁ ଥିଲେ ଘରଟା କେତେ ହରାଭରା ଲାଗୁଥିଲା ଆମର। ଏବେ ପୁରା ଖାଁ ଖାଁ। ଆଜି ତ ସ୍ପେଶାଲ ଗେଷ୍ଟ ଆସିପାରିଲେନି, କିନ୍ତୁ ଯେବେ ସ୍ପେଶାଲ ଗେଷ୍ଟ ଆସିବେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି। ସାଙ୍ଗମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜି ପାଇଁ ଏତିକି, ରହୁଛି। ବାଏ ବାଏ।